କାଲି ଥିଲା ଗଣେଶ ପୂଜା, ତ ଏ ଭିଡ଼ିଓଟି ଗଣେଶ ପୂଜା ବ୍ଲଗ୍କୁ ନେଇକି ଦେଖନ୍ତୁ। ମୁଁ ଏଠି ସବୁ ଜିନିଷପତ୍ର ରେଡ଼ି କରିବା ପରେ ଆମେ ମା' ପୁଅ ଟିକେ ସଜ ହେଇକି ଫଟୋ ଫଟୋ ଉଠେଇଦେଲୁ। ତାପରେ ଗଲୁ ପୂଜା ଆରମ୍ଭ କରିବାକୁ। ଗଣପତି ବାପ୍ପା ମୋରିଆ। ତ ପୂଜା ସାମଗ୍ରୀ ଜିନିଷ ସବୁ ନେଇକି ମୁଁ ଥାଳିରେ ସଜେଇ ଦେଲି। ଦେବା ପରେ ଠାକୁରଙ୍କ ପାଖରେ ନେଇକି ରଖିଲି। ତ ତାପରେ ଆରମ୍ଭ କଲି ଠାକୁରଙ୍କର ପୂଜା। ଯେମିତି ସେମିତି ଯାହା ଜାଣିଛି, ଠାକୁର ମୋତେ କ୍ଷମା କରିବ ପ୍ରଭୁ, ଯେମିତିରେ ଯାହା ଜାଣିଛି ସେଥିରେ ପୂଜା କଲି। ମୋ ପୁଅ ତାପରେ ନଡ଼ିଆ ବାଡ଼େଇଲା। ବାଡ଼େଇ ସାରିବା ପରେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଲା, ବିଦ୍ୟା ଦିଅ, ବୁଦ୍ଧି ଦିଅ, ତାର ଯାହା ଜାଣିଛି କହିଲା। କହିସାରିବା ପରେ ମୁଁ ଟିକେ ଠାକୁରଙ୍କୁ ଦୀପରେ ବନ୍ଦେଇ ଦେଲି। ତ ତାପରେ ଝୁଣା ଧୂପ ଟିକେ ଠାକୁରଙ୍କୁ ବି ଦେଇଦେଲି। ଦେଇସାରିବା ପରେ ଠାକୁରଙ୍କୁ ଟିକେ କ୍ଷମା ମାଗିଦେଲି, ପ୍ରଭୁ, ମୁଁ ଯାହା ଯେତିକି ଜାଣିଛି ସେତିକିରେ ଆପଣଙ୍କୁ ମୁଁ ପୂଜା କଲି, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ତ ତାପରେ ଗଲି ରୋଷେଇ କରିବା ପାଇଁ। ରୋଷେଇରେ ଥିଲା ଆଜି ଆମର ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ ବାଇଗଣ ଭଜା। ଦେଖନ୍ତୁ, ଏବେ ଡାଲମା ପାଇଁ ମୁଁ ଟିକେ ଫୁଟଣ ପକାଇଦେଲି। ପକାଇ ସାରିବା ପରେ ତା ଦେହରେ ଟିକେ ପକାଇଲି ଭୁର୍ସୁଙ୍ଗା ପତ୍ର। ଆଉ ସବୁବେଳେ ମନେ ରଖିଥାନ୍ତୁ, ମୁଗ ଡାଲମା ଗୁଆ ଘିଅରେ ଛୁଙ୍କ କରିବେ, ବହୁତ ବଢ଼ିଆ ଲାଗେ। ତ ତାପରେ ତାକୁ ଏମିତି ଟିକେ ଗୋଳେଇ ଦେବେ। ଗୋଳେଇ ସାରିବା ପରେ ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ବି ଆସେ। ଆଉ ତାପରେ ଶିବାଂଶ ପାଇଁ ଖାଇବା ବାଢ଼ିଦେଲି। ବାଢ଼ି ସାରିବା ପରେ ତା ଭାତରେ ଟିକେ ଗୁଆ ଘିଅ ପକାଇଦେଲି, କାରଣ ତାକୁ ଗୁଆ ଘିଅ ବହୁତ ବଢ଼ିଆ ଲାଗେ ଆଉ ଛୁଆମାନଙ୍କ ପାଇଁ ବି ଭଲ। ତାପରେ ଆମେ ଗଲୁ ପୂଜା ପାଇଁ ଆମ ବିଲ୍ଡିଂରେ ଯେଉଁଠି ପୂଜା ହୁଏ। ତ ଏଠି ଦେଖନ୍ତୁ, ଶିବାଂଶର ସେ ଜଣେ ଦିଦି ତାକୁ ଲଗେଇ ଦେଉଛନ୍ତି ସିନ୍ଦୁର ଚନ୍ଦନ। ତାପରେ ତାଙ୍କ ଫ୍ୟାମିଲି ମିଶିକି ପୂଜା କଲେ ଗଣେଶ ବାବାଙ୍କର। ତାପରେ ପୂଜା ସରିବା ପରେ ଦେଖନ୍ତୁ, ଗଣେଶ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ସରିବା ପରେ ତାଙ୍କର ଆଳତି ହେଲା। ଆଳତି ଆମେ ସମସ୍ତେ ନେଲୁ। ତାପରେ ପ୍ରସାଦ ବଣ୍ଟା ହେଲା। ତାଙ୍କ ଝିଅ ଏବେ ପ୍ରସାଦ ବାଣ୍ଟୁଛନ୍ତି ସମସ୍ତଙ୍କୁ। ଜଣେ ଜଣ କରି ସମସ୍ତେ ପ୍ରସାଦ ଖାଇଲୁ। ଖାଇସାରିବା ପରେ ସନ୍ଧ୍ୟା ହେଲା। ସନ୍ଧ୍ୟାରେ ଆଉ ଜଣଙ୍କ ଘରକୁ ଗଲୁ। ତାଙ୍କ ଘରେ ବି ଦେଖନ୍ତୁ କୁନି ଗଣପତି ବାପ୍ପା। ଏମିତି ଜଣେ ଜଣଙ୍କ ଘର ଆମେ ବୁଲିଲୁ। ତାପରେ ଦେଖନ୍ତୁ, ପୁଣି ଆଳତି ହେଲା। ତ ତାଙ୍କ ହଜବେଣ୍ଡ ଏବେ ଆଳତି କରୁଛନ୍ତି। ଦେଖନ୍ତୁ, ସମସ୍ତେ ମିଶିକି ସେଠି ବି ଗଣପତି ବାପ୍ପାଙ୍କର ଆଳତି କଲୁ। କରିସାରିବା ପରେ ତାଙ୍କ ଝିଅ ବି ଏମିତି ପ୍ରସାଦ ବାଣ୍ଟିଲା। ତ ସେଠି ବି ଗଣେଶ ବାବାଙ୍କର ପ୍ରସାଦ ଟିକେ ପାଇଲୁ। ପାଇସାରିବା ପରେ ଦେଖନ୍ତୁ, ଏବେ ଗଣେଶ ଠାକୁରଙ୍କୁ ପୁରା କେମିତି ସାଜସଜା ସେମାନେ ଘରେ କରିଛନ୍ତି, ଫିର୍ ବି କେତେ ସୁନ୍ଦର ଲାଗୁଛନ୍ତି। ଏଇଠି ବି ଦେଖନ୍ତୁ, କେତେ ବଢ଼ିଆ ସଜ ହେଇଛନ୍ତି ଗଣେଶ। ତ ତାପରେ ଶିବାଂଶ ଜିଦି କଲା ଟିକେ, ତାକୁ ସନ୍ଧ୍ୟାରେ ନେଇକି ଗଲୁ ବୁଲେଇବା ପାଇଁ ଗଣେଶଙ୍କର ଯେଉଁଠି ଯେଉଁଠି ମାର୍କେଟରେ ହେଇଛନ୍ତି। ଏଇଠି ଦେଖନ୍ତୁ, କେତେ ବଡ଼ ଗେଟ୍ ଆଉ ଚାରିଆଡ଼େ ସାଜସଜା, ଲାଇଟ୍, ମାଇକ୍ ସବୁ ବାଜୁଛି। ତ ଏମିତି ସବୁ ଆମେ ବୁଲିଲୁ। ବୁଲିବା ପରେ ଏଇଠି ଦେଖନ୍ତୁ, ମେଲୋଡ଼ି ହେଉଛି, ଗୋଟେ ଗରିଲା ନାଚୁଛି। ଦେଖନ୍ତୁ, ସବୁ ଲୋକ ଏଇଠି, ଆଉ ଆମ ଶିବାଂଶ ତ ଜିଦି କରିକି ଏଇଠି ହିଁ ରହିଲା। ତ ତାପରେ ଟିକେ ଫଟୋ ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିବା ପରେ ଗୋଟେ ଗୋଟେ କରିକି ସବୁ ମେଢ଼ ବୁଲିଲୁ। ଦେଖନ୍ତୁ, କେତେ ବଡ଼ ବଡ଼ ମେଢ଼ ହେଇଛନ୍ତି ଆଉ କେତେ ସୁନ୍ଦର ଲାଗୁଛନ୍ତି। ସବୁଠି ଗଣେଶଙ୍କର ସାଜସଜା ଏତେ ଭଲ ଲାଗୁଛି ଯେ ପୁରା ବଢ଼ିଆ, ମନ ପୁରା ମୁଗ୍ଧ ହେଇଯାଉଛି। ତ ଏମିତି ବୁଲିଲୁ। ଯଦି ମୋର ଆପଣଙ୍କୁ ଏଇ ଗଣେଶ ପୂଜା ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, କେତେ ୟୁନିକ୍ ହେଇଛନ୍ତି, ନଡ଼ିଆ ଭିତରେ ଗଣେଶ। ସବୁଠୁ ସୁନ୍ଦର ଦେଖାଯାଉଥିଲେ ତ ଏଇଠି ଭଗବାନ। ଏଇଠି ଦେଖନ୍ତୁ, କୁନି ଗଣପତି ବାପ୍ପା, ସବୁଠୁ କୁନି ଠାକୁର ଇଏ ଥିଲେ। ତ ଏମିତି କରିକି ଗୋଟେ ଗୋଟେ ମେଢ଼ ବୁଲିଲୁ। ଏଇଠି ବି ଦେଖନ୍ତୁ, ସଜ ହେଇଛନ୍ତି ଗଣେଶ ଠାକୁର। ଏଇଠି ଶିବଙ୍କୁ, ଶିବ ଧରିଛନ୍ତି ଗଣେଶ ବାବାଙ୍କୁ, ସରି। ଏଇଠି ବି କେତେ ସୁନ୍ଦର ସାଜସଜା। ଏମିତି ଆମେ ବୁଲିକି